ନମସ୍କାର, ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲରୁ ମୋ ତରଫରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆଜି ଗୋଟିଏ ଭଲ ଟିପ୍ସ ନେଇ ଆସିଛି। ସେ ଟିପ୍ସଟି ନାଁ ହେଉଛି ଜାଣନ୍ତୁ ଚିକ୍କଣ ତ୍ୱଚାର ରହସ୍ୟ, ଚେହେରାରେ ଦିଶିବନି ବାର୍ଦ୍ଧକ୍ୟ ଛାପ। ଏମିତି ଅନେକ ଥର ହୁଏ, ଜଣେ ଖୁବ୍ ବୟସ ବ୍ୟକ୍ତି ଦେଖି ମଧ୍ୟ ତାଙ୍କ ବୟସ ଅନୁସାରେ ଅନୁମାନ ଲଗାଇ ପାରିବା ନାହିଁ ଆମେ, କିନ୍ତୁ ଜଣେ ଅଧିକ ବୟସ ବ୍ୟକ୍ତି କିନ୍ତୁ ସେ କମ୍ ବୟସ ବ୍ୟକ୍ତି ଭଳି ଲାଗନ୍ତି। ଆମେ ନିଜେ ବୟସ କି ନ ବୟସ ଆମେ ଜାଣିପାରୁନୁ। ଯଦି ଖୁବ୍ କମ୍ ବୟସର ବି ବାର୍ଦ୍ଧକ୍ୟ ଛାପ ମୁହଁରେ ସେ, ତେବେ ତାଙ୍କର ନିଶ୍ଚୟ ଲାଗିବ। ଆପଣଙ୍କର ଚର୍ମର ରଙ୍ଗ ଯାହା ହେଉନା କାହିଁକି ଆଦୌ ଗୁରୁତ୍ୱ ନୁହେଁ ପ୍ରକାରରେ ମୁଁ ଆଜି କହିବାକୁ ଯାଉଛି। ଆରମ୍ଭ କରି ଯୋଗ ଗୁରୁ, ସେଲିବ୍ରିଟି ଏବଂ ସବୁ ଧରଣର ବିୟୁଟି ପାର୍ଲର ମାନେ ମତ ଦିଅନ୍ତି ଯେ ଆପଣ ପିଇବା ଉତ୍ତର ତ୍ୱଚା ପାଇଁ ସବୁଠାରୁ ଅଧିକ ଜରୁରୀ। ଯେତେ ପରିମାଣରେ ପାଣି ପିଅନ୍ତି, ତାଙ୍କର ତ୍ୱଚା ସେତେ ଚିକ୍କଣ ଦିଶେ, ବ୍ରଣ ସମସ୍ୟା ମଧ୍ୟ ଦେଖାଯାଏ ନାହିଁ। ପରିବାରର ଦୁଗ୍ଧ ଜାତୀୟ ଖାଦ୍ୟ ନିୟମିତ ଖାଆନ୍ତୁ, ଫଳରେ ତ୍ୱଚା ତେଲିଆ ଦିଶେ। ଦୂରରୁ ମଧ୍ୟ ଆପଣଙ୍କର ଚେହେରାର ଚମକ ଭରିଥାଏ। ପାରୁଛନ୍ତି ଯଦି କଲରା, ଲାଉ ଏବଂ ଗାଜର ରସ ପିଅନ୍ତୁ। ଫାଷ୍ଟଫୁଡ୍ ଜିନିଷଠୁ ଦୂରେଇ ରୁହନ୍ତୁ। ଛୋଟ ପିଲା ଖୁବ୍ କମ୍ ବୟସରୁ ମଧ୍ୟ ଫାଷ୍ଟଫୁଡ୍ ଖାଇ ବାର୍ଦ୍ଧକ୍ୟର ଅବସ୍ଥାରେ ଦେଖାଯାଆନ୍ତି। ଗରମ ପାଣି ମୁହଁରେ ବାମ୍ଫ ଦିଅନ୍ତୁ, ଫଳରେ ଆପଣଙ୍କର ମୁହଁରେ ଥିବା ଧୂଳିକଣା ବାହାରିଯିବ। ଅମୃତଭଣ୍ଡା, କଦଳୀ, ଆଳୁ, ବିଲାତି, ବାଇଗଣ କିମ୍ବା ମହୁ କୌଣସି ଗୋଟିଏ ଲେପ ଦିଅନ୍ତୁ। ଅଧିକ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ, ଯାହାଦ୍ୱାରା ବ୍ରଣ, ଦାଗ କିମ୍ବା ଛଉ ଆଦି ସମସ୍ୟା ପାଖ ଆସେ ନାହିଁ। ରାତିରେ ଜଲ୍ଦି ଶୋଇ ଜଲ୍ଦି ଉଠନ୍ତୁ। Thank you for watching. Jay Jagannath. ନମସ୍କାର, ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲରୁ ମୋ ତରଫରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ